ସମସ୍ତଙ୍କୁ ମୋର ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ସାହୁ, ଶିକ୍ଷକ ପ୍ରଶିକ୍ଷକ। ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ନୂଆ ଅଧ୍ୟାୟଟିକୁ ଆମେ ଆରମ୍ଭ କରିବାକୁ ଯାଉଛି, ଯେଉଁଥିରେ ଉଲ୍ଲାସର ଭାଗ 1ରେ ଥିବା କଥାବାର୍ତ୍ତା ପ୍ରସଙ୍ଗ ଉପରେ। ଚାଲନ୍ତୁ ଆଜି ଉଲ୍ଲାସରେ ଭାଗ 1ରେ ଥିବା କଥାବାର୍ତ୍ତା କଥାବାର୍ତ୍ତାରୁ ଆମେ ଶିଖିବା କ'ଣ ନା ହସେଇ, ଦୀର୍ଘଇ, ବ, ତ, ମ, ଖ, ଟ ଆଉ ଚ। ଆମେ ଶିଖିବା ଏବଂ କହିବା, ପଢ଼ିବା ଏବଂ ଚିହ୍ନଟ କରିବା। ଠିକ ଅଛି। ଆଚ୍ଛା, ଆଜ୍ଞା ମାନେ ଆପଣ କହିଲେ ଏଇ ଫଟୋରେ ଆପଣ ମାନେ କ'ଣ ଦେଖୁଛନ୍ତି? ଲୋକଟି ଜଣେ ଖବରକାଗଜ ପଢୁଛନ୍ତି। ଆଚ୍ଛା, ଆଉ କ'ଣ କରୁଛନ୍ତି? ପିଲାଟି ବସିକି ବହି ପଢୁଛି। ଆଚ୍ଛା, ଆଉ କ'ଣ କରୁଛନ୍ତି? ଜଣେ ମଉସା ଡାକ ବାକ୍ସରେ ଚିଠି ଦଉଛନ୍ତି। ଆଚ୍ଛା, ବହୁତ ବଢିଆ। ତାହେଲେ କୁହନ୍ତୁ ଦେଖି, ଏଇ ଫଟୋରେ କ'ଣ ଆପଣ ଦେଖୁଛନ୍ତି? ଲୋକମାନେ ମିଳିମିଶି କଥା ହଉଛନ୍ତି। ଲୋକମାନେ ଦୋକାନ ପାଖରେ ବସିଛନ୍ତି। ବହୁତ ଦି ବଢିଆ। ଜଣ ଛିଡା ହେଇଛନ୍ତି ଏବଂ ବସ ରେ ଯାଉଛନ୍ତି କିଛି ଲୋକ। ଆଉ କିଛି ଲୋକ ବସ ରେ ଯିବା ପାଇଁ ଅପେକ୍ଷା କରିଛନ୍ତି। ଆଚ୍ଛା, ବହୁତ ବଢିଆ। ମାଉସୀ ଜଣେ ଫୋନ ରେ କଥା ହଉଛନ୍ତି। ଆଚ୍ଛା, ତାହେଲେ ଠିକ ଅଛି। ତାହେଲେ ଆପଣ କେବେ ଡାକଘର ଯାଇଛନ୍ତି? ଆଜ୍ଞା ସାର୍। ଆଜ୍ଞା ସାର୍। ଆଚ୍ଛା, ଡାକଘରେ କ'ଣ କରାଯାଏ? ଚିଠି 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 ପକାଯାଏ। ପକାଯାଏ। ଆଚ୍ଛା, ଆଚ୍ଛା କହିଲ ଦେଖି, ମୋବାଇଲରେ ଆମେ କୋଉ କାର୍ଯ୍ୟ କରୁ? ମୋବାଇଲରେ ଆମେ କଥା ହଉ। ଆଚ୍ଛା। ଆଉ ଅନ୍ୟାନ୍ୟ କାର୍ଯ୍ୟ ଦେଖିପାରୁ। ଆଚ୍ଛା, ହଉ ଠିକ ଅଛି। ଏବେ ମୁଁ ଆପଣମାନଙ୍କ ପାଇଁ କିଛି ଚିତ୍ର ଦେଖେଇବି। ଚିତ୍ର ଦେଖି ତାଙ୍କର ନାମ କହିବେ। ଠିକ ଅଛି। ଆଚ୍ଛା, କହିଲେ ଦେଖି ଆପଣ ଏଇଟା କୋଉ ଚିତ୍ର? ଖବରକାଗଜ। ବହୁତ ବଢିଆ। ଏବେ ଆପଣ କୁହନ୍ତୁ ଏଇଟା କୋଉ ଚିତ୍ର? ଆଚ୍ଛା, ଲୋକମାନେ କଥାବାର୍ତ୍ତା ହଉଛନ୍ତି। ଆଚ୍ଛା, ବହୁତ ବଢିଆ। ଏଇଟା ଆପଣ କୁହନ୍ତୁ କୋଉ ଚିତ୍ର? ମୋବାଇଲ ଫୋନର ଚିତ୍ର। ଆଚ୍ଛା, ବହୁତ ବଢିଆ। ତାହେଲେ ଏବେ ଆପଣମାନେ ମୋତେ କହିବେ, ତଳେ କିଛି ମୁଁ ଚିତ୍ର ଦେବି ଏବଂ ଚିତ୍ର ଦେଖି ଆପଣ କହିବେ। ଚିତ୍ର ଦେଖିବେ ଆଉ ତାର ନାମ ଆପଣ କହିବେ। ଆଚ୍ଛା, ଏଇ ଚିତ୍ରଟା କ'ଣ? ଚିଠି। ଆଚ୍ଛା, ବହୁତ ବଢିଆ। ଏଇଟା କୋଉ ଚିତ୍ର? ଟେଲିଭିଜନ। ଆଚ୍ଛା, ଏଇଟା କୋଉ ଚିତ୍ର? ଡାକ ବାକ୍ସ। ଆଚ୍ଛା, ସେଇ ଯୋଉ ମୁଁ ପ୍ରଥମେ ଯୋଉ ଫଟୋ ଦେଖେଇଥିଲି ସେଇଠି ଏଇଭଳିଆ ଗୋଟେ ଡାକ ବାକ୍ସଟେ ଥିଲା। ଆଚ୍ଛା, ବହୁତ ବଢିଆ। ଏଇଟା କୋଉ ଚିତ୍ର? ଟେଲିଫୋନ। ଆଚ୍ଛା, ବହୁତ ବଢିଆ। ତ ଏବେ ମୁଁ ଆପଣମାନଙ୍କୁ ତଳେ କିଛି ଚିତ୍ର ଦେଖେଇବି। ଆପଣମାନେ ତାର ନାମ କହିବେ। ଏଇଟା ଦେଖନ୍ତୁ, ଏଇ ଚିତ୍ରଟି ଆପଣଙ୍କ ଘରେ ନିହାତି ଥିବ। ଏଇଟା କୋଉ ଚିତ୍ର? ରେଡିଓ। ଆଚ୍ଛା, ବହୁତ ବଢିଆ। ରେଡିଓ। ଏଇଟା କୁହନ୍ତୁ, ଏଇଟା କୋଉ ଚିତ୍ର? କଲମ। ଆଚ୍ଛା, ଏଇଟା କଲମର ଚିତ୍ର। ଏବେ କୁହନ୍ତୁ, ଏଇଟା କାହାର ଚିତ୍ର? ଡାକ ବାକ୍ସ। ଆଚ୍ଛା, ଡାକ ବାକ୍ସର ଚିତ୍ର। ବହୁତ ବଢିଆ। ଏବେ ଆପଣ କୁହନ୍ତୁ, ଏଇଟା କାହାର ଚିତ୍ର? ଟେଲିଭିଜନ। ଆଚ୍ଛା, ବହୁତ ବଢିଆ। ଆଚ୍ଛା, ତାହେଲେ ଆପଣଙ୍କ ଘରେ ଯେଉଁ ସବୁ ଜିନିଷ ବ୍ୟବହାର ହୁଏ ତାହା ଉପରେ ଠିକ୍ ଚିହ୍ନ ଦେବେ। ଆପଣଙ୍କ ଘରେ ଯୋଉ ଯୋଉ ଜିନିଷ ସବୁ ବ୍ୟବହାର ଆପଣ କରନ୍ତି ସେଇ ଜିନିଷ ମାନଙ୍କୁ ଉପରେ ଆପଣ ଠିକ୍ ଚିହ୍ନ ଦେବେ। ଆଚ୍ଛା, କଲମ ଆପଣଙ୍କ ଘରେ ବ୍ୟବହାର ହୁଏ? ଆଚ୍ଛା, ହୁଏ। ବହୁତ ବଢିଆ। ଏବେ କୁହନ୍ତୁ, ଡାକ ବାକ୍ସ ଆପଣଙ୍କ ଘରେ ବ୍ୟବହାର ହୁଏ? ହୁଏନି। ଆଚ୍ଛା, ଡାକ ବାକ୍ସ କୋଉଠି ଥାଏ? ଡାକ ଘରେ। ଆଚ୍ଛା,
ଏବେ କୁହନ୍ତୁ, ମୋବାଇଲ ଫୋନ ଆପଣ ବ୍ୟବହାର କରନ୍ତି? ଆପଣଙ୍କ ଘରେ ବ୍ୟବହାର କରନ୍ତି? କରନ୍ତି? ଆଚ୍ଛା, ବହୁତ ବଢିଆ। ଏବେ କୁହନ୍ତୁ, ବସ୍ କଣ ଆପଣଙ୍କ ଘରେ ରୁହେ? କି ଆପଣଙ୍କ ଘରେ କଣ ବ୍ୟବହାର କରନ୍ତି? ନା, ଆଚ୍ଛା, ବହୁତ ବଢିଆ। ଏବେ ମତେ କହିବେ ଆପଣ, ଛବି ଦେଖିବେ, ଛବି ଦେଖି ଶବ୍ଦର ପ୍ରଥମ ଅକ୍ଷରଟି କହିବେ। କାହିଁକି ନା ଆଜି ଆମେ ଅକ୍ଷରକୁ ଚିହ୍ନିବା। ଠିକ ଅଛି? ଆଚ୍ଛା। ଏବେ ଆପଣ ମତେ କୁହନ୍ତୁ, ଏଇଟା କୋଉ ଚିତ୍ର ବା କାହାର ଛବି? ଇଟା। ଆଚ୍ଛା, ବହୁତ ବଢିଆ। ତାହେଲେ ଇଟାର ପ୍ରଥମ ଅକ୍ଷରଟି କଣ? ଇ। ଆଚ୍ଛା, ବହୁତ ବଢିଆ। ଏବେ ମତେ କହିଲେ, ଏଇଟା କାହାର ଛବି? ଈଶ୍ୱର। ଆଚ୍ଛା, ତାହେଲେ ଈଶ୍ୱରର ପ୍ରଥମ ଅକ୍ଷରଟି କୁହନ୍ତୁ। ହସେଇ। ଆଚ୍ଛା, ବହୁତ ବଢିଆ। ଏବେ ଆପଣ ମତେ କୁହନ୍ତୁ, ଏଟା କାହାର ଚିତ୍ର ବା କାହାର ଛବି? ବସ୍। ଆଚ୍ଛା, ତାହେଲେ ବସ୍ ର ପ୍ରଥମ ଅକ୍ଷରଟି କଣ? ବ। ଆଚ୍ଛା, ବହୁତ ବଢିଆ। ଏବେ କୁହନ୍ତୁ, ଏଇଟା କାହାର ଛବି? ତବଲା। ଆଚ୍ଛା, ତାହେଲେ ତବଲାର ପ୍ରଥମ ଅକ୍ଷରଟି କଣ? ତ। ଆଚ୍ଛା, ବହୁତ ବଢିଆ। ତ ଏବେ ଆପଣ ମତେ କୁହନ୍ତୁ, ଏଇଟା କାହାର ଛବି? ମକା। ଆଚ୍ଛା, ମକାର ପ୍ରଥମ ଅକ୍ଷରଟି କଣ? ମ। ଆଚ୍ଛା, ବହୁତ ବଢିଆ। ଏବେ କୁହନ୍ତୁ, ଏଇ ଛବିଟି କଣ? ଖବର କାଗଜର ଛବି। ଆଚ୍ଛା, ଖବର କାଗଜର ପ୍ରଥମ ଅକ୍ଷରଟି ତାହେଲେ କଣ? ଖ। ଆଚ୍ଛା, ବହୁତ ବଢିଆ। ତ ଏବେ ଆପଣ ମତେ କୁହନ୍ତୁ, ଏଇଟା କାହାର ଛବି? ଘଣ୍ଟା। ଘଣ୍ଟା କେମିତି ସାଉଣ୍ଡ କରେ ବା ଘଣ୍ଟା କିପରି ଶବ୍ଦ କରେ? ଟନ୍ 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 କରି। ତ ଟନ୍ ଟନ୍ ର ପ୍ରଥମ ଅକ୍ଷରଟି କଣ? ଟ। ବହୁତ ବଢିଆ। ତ ଏଇ ଛବିଟି କଣ? କାହାର ଛବି? ଚକ। ଆଚ୍ଛା, ବହୁତ ବଢିଆ। ଚକର ପ୍ରଥମ ଅକ୍ଷରଟି କଣ? ଚ। ବହୁତ ବଢିଆ। ତ ଏବେ ଆପଣ ମତେ ଚିତ୍ର ଦେଖିବେ, ଚିତ୍ର ଦେଖି ଶୂନ୍ୟ ସ୍ଥାନ ପୂରଣ କରିବେ। ଠିକ ଅଛି? ଏବେ କୁହନ୍ତୁ, ଏଇଟା କାହାର ଚିତ୍ର? ବସ୍। ତାହେଲେ ଶୂନ୍ୟ ସ୍ଥାନରେ କଣ ହବ? ବ। ବହୁତ ବଢିଆ। ଏବେ ଆପଣ କୁହନ୍ତୁ, ଏଟା କାହାର ଛବି? ଇଟା। ଆଚ୍ଛା, ତାହେଲେ ଶୂନ୍ୟ ସ୍ଥାନରେ କଣ ହବ? ଇ। ବହୁତ ବଢିଆ। ଏବେ ଆପଣ ମାନେ ମତେ କୁହନ୍ତୁ, ଏଟା କାହାର ଛବି? ଖବର କାଗଜ। ଆଚ୍ଛା, ଖବର କାଗଜର ପ୍ରଥମ ଅକ୍ଷରଟି ବା ଶୂନ୍ୟ ସ୍ଥାନରେ କଣ ହବ? ଖ। ଆଚ୍ଛା, ବହୁତ ବଢିଆ। ଏବେ ଆପଣ ମତେ କୁହନ୍ତୁ, ଏଇଟା କାହାର ଛବି? କଲମ। ଆଚ୍ଛା, ଶୂନ୍ୟ ସ୍ଥାନରେ କଣ ହବ? ମ। ଆଚ୍ଛା, ବହୁତ ବଢିଆ। ଆଚ୍ଛା, ଏଇଟା କାହାର ଛବି ଆପଣ କୁହନ୍ତୁ? ମୋବାଇଲ। ତାହେଲେ ଶୂନ୍ୟ ସ୍ଥାନରେ କଣ ହବ? ଇ। ଆଚ୍ଛା, ବହୁତ ବଢିଆ।
ଏବେ ଆପଣ ମତେ କୁହନ୍ତୁ ଏଇଟା କାହାର ଛବି? ଟେଲିଭିଜନ। ଆଚ୍ଛା, ଟେଲିଭିଜନ ତାହେଲେ ଶୂନ୍ୟ ସ୍ଥାନରେ କଣ ହବ? ନ। ଆଚ୍ଛା, ବହୁତ ବଢିଆ। ଆଜି ପାଇଁ ଆମେ ଏତିକି ପଢିବା। ଧନ୍ୟବାଦ।